ବର୍ଷା ଦିନ ଯିବା ଆସିବା ସବୁ ବନ୍ଦ, ରାସ୍ତା ନାହିଁ, ଲାଇନ୍ ନାହିଁ, କାହିଁ ସେ ଚାଲିକି ଆସନ୍ତୁ ଆମ କୋଦଗାଁ ଥରେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କୁଦ ଗାଁରୁ ଆଜି ଲୋକେ ଜବାବ ମାଗିବେ। ପିଲା ଛୁଆ ପାଠ ପଢ଼ବା ଲାଗି ଗଲା, କିଛି ବାଟ ନାହିଁ, ସ୍କୁଲ ନାହିଁ, ବୁଢ଼ୀ ହେଲି ନ କେଉଁ ଭତ୍ତା ଦେବେ, ଆମର କିଛି ନାହିଁ। ଭୁବନେଶ୍ୱର ଆସିଲେ ମୁଁ ତୁମକୁ ଘର କରିଦେବି, ରାସ୍ତାଘାଟ କରିଦେବି, ଲାଇନ୍ ଦେଇଦେବି, ସବୁ କହୁଛନ୍ତି କିଛି କିଛି ଦେଉନାହାନ୍ତି ଏପର୍ଯ୍ୟନ୍ତ। ଯଦି ଅଧିକା ବନ୍ୟା ହେଲା ନେଇକି ପଞ୍ଚାୟତରେ ପକାଇଦେବେ। 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ କୋଦଗାଁକୁ କେତେ ଦିନ ଆସିଛନ୍ତି, କ'ଣ କରିଛନ୍ତି? ଆଠମଲ୍ଲିକକୁ ମିଛ ପ୍ରତିଶ୍ରୁତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଦଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ନଭେମ୍ବର 4 ଶନିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।